ଆଜି ଏହି ଭିଡ଼ିଓରେ ଏକ ସୁନ୍ଦରମୟ ଏକ ବିଷୟକୁ ନେଇ ଆସିଛି ସାଙ୍ଗମାନେ। ଭଗବତ କୃପା ଓ ଯୋଗ୍ୟତା। ଆକ୍ଚୁଆଲି ଗୋଟେ ଲୋକର ଯୋଗ୍ୟତା କ'ଣ? ଯୋଗ୍ୟତା କହିଲେ ଆମେ କ'ଣ ବୁଝୁ? ସୃଷ୍ଟିର କୌଣସି ବିଷୟକୁ ପ୍ରାପ୍ତ କରିବା ପାଇଁ କୁହାଯାଉଛି ଯେ ଭୋଗ କରିବାକୁ କୁହାଯାଉଛି, ଏହାକୁ ଯୋଗ୍ୟତା ଆବଶ୍ୟକତା ପଡ଼େ। କୌଣସି ମୂଲ୍ୟବାନ ବା ଗୁରୁତ୍ୱପୂର୍ଣ୍ଣ ବିଷୟର ଭାବକୁ ଲାଭ କରିବାକୁ ହେଲେ ସେଥିପାଇଁ ଯୋଗ୍ୟ ହେବା ଆବଶ୍ୟକ। ଏହାର ଗୋଟିଏ ଉଦାହରଣ ସହିତ ଆମେ ବୁଝିବା। କୌଣସି ବଡ଼ ଅଫିସର ନିକଟକୁ ଯିବାକୁ ହେଲେ ପ୍ରଥମେ ତାଙ୍କର ଠିକଣା ସଂଗ୍ରହ କରିବାକୁ ପଡ଼ୁଛି ଏବଂ ନିଜଠାରୁ ସେଇଭଳି ସାହସ, କ୍ଷମତା ଥିବା ଆବଶ୍ୟକ। ସେତେବେଳେ ଯାଇ ମିଶିବା ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା ସମ୍ଭବ ହୋଇପାରୁଛି। ତାଙ୍କୁ ଆସିବାର ଉଦ୍ଦେଶ୍ୟ ଜଣାଇବା ସହିତ ତାଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଅନୁରୋଧ କରାଯାଉଛି। ଆମେ ପୁରାଣରେ ଅସୁରମାନେ ଦେବତାମାନଙ୍କ ଠାରୁ ବର ପାଇବା କଥା ଜାଣୁ। ଦେବତାମାନେ ଅସୁରମାନଙ୍କୁ ଖୁସି କରିବା ଓ ସନ୍ତୁଷ୍ଟି କରି ବର ନ ବର ନେଇଥାନ୍ତି। କିନ୍ତୁ ମୁନି ଋଷିମାନଙ୍କୁ ଦେବତାମାନେ ବା ଈଶ୍ୱରମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। କୌଣସି ପୌରାଣିକ ମତ ଅନୁଯାୟୀ କୌଣସି ଦେବତା ବାଧ୍ୟ ବାଧକତାରେ ଅସୁରମାନଙ୍କୁ ବର ଦେଇଥାନ୍ତି। ସେହି ଅସୁରମାନେ ବିପଦ ସମୟରେ ଦେବତାମାନଙ୍କୁ ରକ୍ଷା ନ କରିଥାନ୍ତି। ବାଧ୍ୟ ବାଧକତାରେ ଅସୁରମାନେ ବର ଦେବା ବିଷୟକୁ ଆଶୀର୍ବାଦ କୁହାଯାଏ ନାହିଁ। କୌଣସି ଏକ ସୂକ୍ଷ୍ମ ବିଷୟକୁ ଜାଣିବା ବା ଏହାକୁ ଯୋଗ୍ୟତା କୁହାଯାଉଛି। ମନେ ରଖିବା କଥା, ଭଲ କାମ କରି ହିଁ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇଥାନ୍ତି। ଋଷିମାନେ ଭଗବାନଙ୍କୁ ପାଇଛନ୍ତି, ଅସୁରମାନେ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ଋଷିମାନେ ଭଗବାନଙ୍କର ଆଶୀର୍ବାଦ ପାଉଥିଲା ବେଳେ ଅସୁରମାନେ ଭଗବାନଙ୍କ ଆଶୀର୍ବାଦ ଠାରୁ ବଞ୍ଚିତ ହୋଇଥାନ୍ତି। ଋଷିମାନେ ଅସୁରମାନଙ୍କ ଭଳି ଉପବାସରେ ରହି ଚାରିଆଡ଼େ ପାଖ ନିଆଁ ଜାଳି ଶରୀରକୁ କଷ୍ଟ ଦେଇ ଭଗବାନଙ୍କୁ ପାଇନଥାନ୍ତି। ସେମାନେ ସତ୍ୟ, ପ୍ରେମ ଭାବକୁ ଆଚରଣ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରିଥାନ୍ତି, କିନ୍ତୁ ପ୍ରାପ୍ତି ମଧ୍ୟ କରିଥାନ୍ତି। ଅସୁରମାନେ ଭଗବାନଙ୍କର ମାୟା ରୂପକୁ ହିଁ ପାଇଥାନ୍ତି। ତେଣୁ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିବା ବା ଅନୁଭବ କରିବାର ନାମ ହେଉଛି ଯୋଗ୍ୟତା। ଅସୁରମାନେ ଶରୀରକୁ କଷ୍ଟ ଦେଇ ଖାଦ୍ୟ ନ ଖାଇ କଲା ଭଳି ଦେବତାଙ୍କ ଠାରୁ ବର ଲାଭ କରୁଥିଲେ, ସେତେବେଳେ ରୂପ ଗୁଣ ଭଗବାନଙ୍କର ମହିମାରୁ ସୃଷ୍ଟି ହୋଇଛି। ଏହି ସବୁ ମାୟା ଯେଉଁ ଯାହାକୁ ଇଷ୍ଟ ମନ୍ତ୍ର ଭାବରେ ପ୍ରାପ୍ତ କରିଛେ, ତାଙ୍କୁ ଈଶ୍ୱରଙ୍କ ସ୍ତର ବୋଲି ଶାସ୍ତ୍ର ପ୍ରକାଶ କରୁଛି। ତାଙ୍କର ଅନ୍ୟ ଏକ ନାମ ହେଉଛି ସତ୍ୟାନନ୍ଦ ସ୍ଥିତି। ଏହି ସ୍ଥିତି ସବୁକିଛି ସୃଷ୍ଟି ହେଉଛି। ଏଥିରେ ପୁଣି ମିଶିଲେ, ଲୀନ ହେଲେ ପୂର୍ଣ୍ଣତା ପ୍ରାପ୍ତ ହୋଇପାରୁଛି। ଜୀବ ପ୍ରଥମେ ତମ ଗୁଣ, ରଜଗୁଣ, ସତ୍ୱଗୁଣ ଗତି କରୁଛି। ପ୍ରକୃତି ଏହି ତିନି ଗୁଣର ଆଧାର ମଧ୍ୟରେ, ଯାହାଦ୍ୱାରା ଗୁଣତ୍ରୟ ପ୍ରକାଶ ପାଉଛି ଏବଂ ସେହି କାର୍ଯ୍ୟକାରୀ ହେଉଛି। ଈଶ୍ୱରଙ୍କ ସ୍ଥିତିକୁ ଶରୀର ମଧ୍ୟ କୁହାଯାଉଛି। ସଚ୍ଚିଦାନନ୍ଦଙ୍କ ସ୍ଥିତି, କାରଣ ରୂପରେ ଥିବା ଯେଉଁ ସବୁ କ୍ରିୟା ସମ୍ଭବ ହୋଇପାରୁଛି, ବ୍ରହ୍ମଙ୍କ ସମୟ ଶକ୍ତି ଏବଂ କ୍ଷମତା ଇଷ୍ଟ ମନ୍ତ୍ର ମାଧ୍ୟମରେ ପ୍ରକାଶ ପାଉଛି। ଏହି ସ୍ଥିତି ଶକ୍ତିର ମୂଳ ଉତ୍ସ ବା ଗନ୍ତାଘର ବୋଲି କୁହାଯାଉଛି। ଗୋଟିଏ ସ୍ତରରେ ମା ଦୁର୍ଗା ବୋଲି କୁହାଯାଉଛି। ଦୁର୍ଗାଙ୍କୁ ସ୍ତ୍ରୀ ଭାବରେ ପ୍ରକାଶ କରାଯାଇଛି। ଏହି ପ୍ରକୃତି ସ୍ୱରୂପୀ ଅଟନ୍ତି ସେ। ପୂର୍ବରୁ କୁହାଯାଇଛି, ଏହାକୁ ଈଶ୍ୱର ସ୍ତର ବୋଲି ମଧ୍ୟ କୁହାଯାଏ। ଏହି ସ୍ଥିତି ଜଡ଼, ଉଦ୍ଭିଦ, ଜୀବଜଗତ ଏବଂ ସବୁକିଛି ସୃଷ୍ଟି ହେଲେ। ଏହି ସୃଷ୍ଟିର ରକ୍ଷଣ ବେକ୍ଷଣ ଏବଂ ସ୍ୱରୂପ ଲାଭ ଏବଂ ମୂଳ ଅବସ୍ଥାକୁ ଫେରିବା ପାଇଁ ସେଇ ମା ଦୁର୍ଗା ହିଁ ଚାରୋଟି ଶକ୍ତି ଭାବରେ ପ୍ରକାଶ ପାଇଛନ୍ତି। ତାଙ୍କୁ ହିଁ ମାହେଶ୍ୱରୀ ଶକ୍ତି କୁହାଯାଉଛି। ଏହାର ଅର୍ଥ ରାଜ୍ୟରେ ପ୍ରକାଶ ପାଉଥିବା ସମସ୍ତ ଶକ୍ତି ସେଠାରେ ରହିଛି, ତାଙ୍କ ଦ୍ୱାରା ହିଁ କ୍ରିୟା ସମ୍ପାଦନ ହେଉଛି। ଏହାପରେ ଦ୍ୱିତୀୟ ଶକ୍ତି ହେଲା ମହାକାଳ ଶକ୍ତି। କାଳ ମଧ୍ୟରେ ସବୁକିଛି ଘଟଣା ଘଟିଛି। ସୃଷ୍ଟି, ସ୍ଥିତି, ବିଲୟର କ୍ରିୟା କାଳ ମଧ୍ୟରେ ହିଁ କାର୍ଯ୍ୟକାରୀ ହେଉଛି। ଏହି କାଳର ରହସ୍ୟ ଯିଏ ବୁଝିବ, ସେହି କାଳଜୟୀ ହୋଇପାରିବ ଏବଂ ତାର ଜନ୍ମ ନାହିଁ କି ମୃତ୍ୟୁ ବି ନାହିଁ। ତୃତୀୟ ଶକ୍ତି ହେଲା ମହାଲକ୍ଷ୍ମୀ ଶକ୍ତି। କୌଣସି ଜିନିଷ ବା ବିଷୟକୁ ସୃଷ୍ଟି ହେଲେ ବା ସୃଷ୍ଟି ରହିବାକୁ ହେଲେ ଉପାଦାନ ଓ ନିୟମ ଆବଶ୍ୟକତା ହୋଇଥାଏ। ସେହିପରି ଜୀବଜଗତ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ସେହିଭଳି ସୃଷ୍ଟି ସ୍ଥିତି ରହିବା ପାଇଁ ଖାଦ୍ୟ ଓ ସମସ୍ତ ଉତ୍ପାଦନ ଯିଏ ଯୋଗାଉଛନ୍ତି, ସେ ହେଲେ ମହାଲକ୍ଷ୍ମୀ ଶକ୍ତି। ଚତୁର୍ଥ ଶକ୍ତି ବିଷୟରେ ଆମେ ଜାଣିବା। ଚତୁର୍ଥ ଶକ୍ତି ହେଉଛି ମହା ସରସ୍ୱତୀ ଶକ୍ତି। ସୃଷ୍ଟି ହେଲା ପରେ କ'ଣ ଖାଇବ, କ'ଣ ତ୍ୟାଗ କରିବ, ସବୁକିଛି କର୍ମ କିଭଳି ଭାବରେ ଠିକ୍ ରୂପରେ ସମ୍ପାଦନ କରିବ, ସେଥିପାଇଁ ଜ୍ଞାନ ଆବଶ୍ୟକତା। ସେହି ଜ୍ଞାନ ଶକ୍ତିକୁ ହିଁ ମହା ସରସ୍ୱତୀ ଶକ୍ତି କୁହାଯାଉଛି। ମୋଟ ଉପରେ ବୁଝିବାକୁ ହେଲେ କାଳ ହିଁ ଜୀବନ ମାଧ୍ୟମରେ ପ୍ରକାଶ ପାଉଛି। ଜୀବନ ହିଁ କାଳ ଅଟେ। ପ୍ରକୃତି ମଧ୍ୟରେ ଏହି ଚାରୋଟି ଦେବତା ହିଁ ରହିଛନ୍ତି। ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିଏକୁ ଛାଡ଼ିଦେଲେ ଲୋକେ ବା ଏ ଜଗତ ବଞ୍ଚିପାରିବ ନାହିଁ। ବର୍ତ୍ତମାନ ବିଚାର କରିବ ଯେ ଇଷ୍ଟ ଦେବତା ହିଁ ତୁମ୍ଭମାନଙ୍କୁ ବଞ୍ଚାଇ ରଖିଛନ୍ତି, ତେଣୁ ଆମେ ମା ବୋଲି କହୁଛେ। ଏଇଭଳି ବିଚାର କରିବା ତାଙ୍କ ଭକ୍ତି ଉପାୟ ଉଚିତ। ଆମର ଇଷ୍ଟ ମନ୍ତ୍ର ଉପରୋକ୍ତ ଚାରୋଟି ଭାବରେ ଆମର ସେବା କରି ତାଙ୍କର କୋଳରେ ଧରି ରଖିଛନ୍ତି। ଏହି ଆମମାନଙ୍କ ପାଇଁ ତାଙ୍କର ଅବଦାନ। ମାଙ୍କର ଆଶୀର୍ବାଦ ଯିଏ ପାଇବ, ସେ ହିଁ ତାଙ୍କୁ ଜାଣିପାରିବ। ମାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ଏକାନ୍ତ ଆବଶ୍ୟକତା। ଦେଖ ସାଙ୍ଗମାନେ, ଏଇ ଯେଉଁ ଯୋଗ୍ୟତା ବିଷୟରେ ମୁଁ ଆପଣଙ୍କୁ ବୁଝାଇଲି ବା ଏଇ ବିଷୟଟି ଯେଉଁ କହିଲି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ତା'ର ଯୋଗ୍ୟତା ଥିବା ନିହାତି ଦରକାର। ଯଦି ଏକ ଡ୍ରାଇଭର ଗାଡ଼ି ଚଲାଏ, ତା'ର ଯୋଗ୍ୟତା ଥିବା ଦରକାର ଯେ ସେ କିଭଳି ରୂପରେ ଗାଡ଼ି ଚଲାଏ। ତ ନିଶ୍ଚିତ ରୂପରେ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣ ଯୋଗ୍ୟତା ବିଷୟରେ ଜାଣିପାରିଥିବାରୁ ବହୁତ ବହୁତ ଧନ୍ୟବାଦ। I hope this review was helpful. If you're interested in more content like this, please remember to hit that subscribe button below. I